ହେଇଗଲାନି ଆର ଥରକୁ ଆଣି ମନେ ରଖିଥିବ ମତେ। ଏବେ ଆମେ କପିଳାସକୁ ଯାଉଛୁ। ରୋଡ ପହଞ୍ଚିଲେ ସମ୍ଭବ ସ୍ୱର୍ଗ ପଳେଇଲୁ। ଦେଖ ଶମ୍ଭୁ ସ୍ୱର୍ଗ ସ୍ୱର୍ଗ ଦେଖ ପ୍ରଭୁ ସ୍ୱର୍ଗ ଶମ୍ଭୁ ଶମ୍ଭୁ ସ୍ୱର୍ଗ। ଏବେ ଆସିଲେ କ'ଣ ଏବେ ମଜା ନ ପାହାଚରେ ଯେଉଁ ମଜା ଏଥିରେ କି ମଜା। ଏବେ ତ ଖାଲି ଗାଡ଼ି ଦେଖିବ ଗୋଟେ ଲୋକ ଦେଖିଥାନ୍ତା ପାହାଚରେ ତୁ ନାଚିକି ଆଇଥାନ୍ତେ। ସ୍ୱର୍ଗ ଆଇଛି ସ୍ୱର୍ଗ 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 ରାଜା ଦେଖିବାକୁ। ଏ ଇନ୍ଦ୍ରକୀ ବାଳ ରାଜା ଏ ଆମର ବନ୍ଧୁକିଆ ରାଜା। ସ୍ୱର୍ଗ ସ୍ୱର୍ଗ ଆଇଛି ସ୍ୱର୍ଗର ଭିଉ ଟିକେ ଦେଖା ସ୍ୱର୍ଗ ମନ୍ଦିରକୁ ପହଞ୍ଚିଲୁ। ମହାପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଉପରକୁ ଯାଉଛୁ। ଦେଖିଆ ସୀତା ମନ୍ଦିର ସୀତା ଏନ୍ତୁଳିଶାଳ ସୀତାରାମ ମନ୍ଦିରକୁ ଯାଉଛୁ। ଦେଖିଆ ପୁରା ସ୍ୱର୍ଗ ସ୍ୱର୍ଗ ଆସିଛି। ଗଲାବେଳେ ପାହାଚରେ ଯିବା। ହଁ ଆଇଲେ ଗାଡ଼ି ନେଇକି ଯିବା ଆଉ କୁଆଡ଼େ ଆଉ କ'ଣ କହୁନ? ପାହାଚରେ ଯିବା ନା ପାହାଚରେ ଚଢ଼ିବା ଫେର ଆସିବା ଫେର ନା ଏତିକି ରେଞ୍ଜ ଆଉ ଦିନ ଆସିବା। ଆଉ ଦିନ ଆସିବା ପାହାଚରେ ଚଢ଼ି ଆସିବା। ହଁ ରାକ୍ଷୀ ବନି ଆସିବା। ହଁ ଯିବ ଘରକୁ ଯିବା। କେତେ ଦୂର କେତେ ଖାଲି ପାଦ ପାଦ ଚାଲି ଚାଲି ଆସିଛି। କେତେ ଦୂର ରହିଲାଣି। କେତେ ବାଟ କହ? ତମକୁ ଦବା ଏମିତି ଦେଖିଲୁ କେମିତି ଦେଖାଉଛି। ଆଉ ଅଳ୍ପ ବାଟ କିଏ ବୋଲା ସ୍ୱର୍ଗ ଯାଉଛି ଆଉ ସ୍ୱର୍ଗକୁ ରାସ୍ତା କ'ଣ କଠିନ? କି ସ୍ୱର୍ଗ କି ସ୍ୱର୍ଗ? କପିଳାସ ସ୍ୱର୍ଗ। କପିଳାସ ସ୍ୱର୍ଗ ତ ଆଣିছে ଏଇ ଗୋଡ଼ି ଫାଟି ଖାଲି ପାଦରେ। ସୀତା ଏନ୍ତୁଡ଼ିଶାଳ ହଁ ଦେବସଭା ହଁ ତାକୁ ଦେଖିକି ଆଇଲା ପରେ ଯିବା ଆଉ ତାପରେ ସେଠି କପିଳାସ ଭିଉ ନେବା ତାପରେ ଯିବା ତବେ। ସେଠି ବଢ଼ିଆ ମଜା ଯାଇଥାନ୍ତା। 52 ପାହାଚ ଚଢ଼ିକି ଯାଇଥାନ୍ତେ। ହଁ ଗୋଟେ ଗାଡ଼ିରେ ପଳେଇ ଆଇଲେ ହେଲା। ତାପରେ କହୁଛୁ ଆହୁରି ଚାଲି ଚାଲି ଯାଉଛି। ଗୋଟେ କିଲୋମିଟର ଚଢ଼ିକି ଏମିତି ଲାଗୁଛି ତମକୁ 1352 ପାହାଚ ଚଢ଼ିଥିଲେ ବଢ଼ିଆ। 1352 ପାହାଚ କହୁଛି ଚଢ଼ିବା ପାଇଁ। ତାପରେ ଆଉ କହୁଛି ଏପଟେ କେତେ ପାହାଚ ହେଇଯାଉଛି। ଏପଟେ ପାହାଚ କାହିଁ ଏପଟେ ଅଳ୍ପ ହବ। ପାହାଚ କାହିଁକି ଇଏ ରାସ୍ତା ପାହାଚ ପାହାଚ ତାକୁ ହଁ ଚଢ଼ିକି ଆସିବ 1352 ପାହାଚ। 52 ତ ଆହୁରି ବଢ଼ିଗଲାଣି। ଆଉ କିଛି ନୂଆ ହେଇଛି କେତେ ହେଇଯିବ 50ଟା ଖଣ୍ଡେ। ଗୋଡ଼ି ଗୋଡ଼ି ତ ଆମେ ଚାଲି ଚାଲି ତ ମୁଁ ଗୋଡ଼ କରିସାରିଲୁଣି। पार करेगा उठेगा नहीं उठेगा हैरान हो उठेगा तो हैरान करेगा सस्ता है तो अच्छा है। व्यू देख केते बड़ा जंगल व्यू कपिलास सभा ऊपर को आसु केते घंटा आ केते बाट रे चल ना लोक जो पुन जाते हैं गोड़ी गोड़ी हाँ आ कोन गोड़ी रास्ता चलै देखो सीता माता को देखिए गोड़ी रास्ता 14 वर्ष वनवास करतले। हाँ ताको स्वामी के संगे 14 वर्ष वनवास कले खाली बादरे। हाँ तुमको केमिति लागु सी केमिति जाउथु फेर राजमहल रहिया लोक से राजमहल रहिया लोक से खाली बादरे हम धरे चप्पल यूज करजे। हाँ हमें तो चप्पल सदाले चप्पल सी फेर खाली पाद ताको जगह देखिया फेर टाइम लागो ना पूरा मासर कोन दर्शन करे कोन श्रावण मास तो कहते तो हाँ प्रभु दर्शन कोटि जन्म पुण्य पुण्य हाँ पुण्यर फल देखा था प्रभु आगु कौन कर वर्ष तो आइले आइले आर वर्ष पानी नहीं आस मोर आशा ठीक अच्छे मोर आशा थी तोर आशा पूर्ण हो जाओ आर वर्ष जय शंभु
ଦେଖନ୍ତୁ शंभू शंकर ଚାଲି ଚାଲି ଗୋଡ଼ି ରାସ୍ତା। हाय फ्रेंड्स आई एम गोइंग टू माता सीता एंतुड़ीशाला। ଏନ୍ତୁଳିଶାଳ ମାତା ସୀତାଙ୍କର ଏନ୍ତୁଳିଶାଳ ଆମ ରାସ୍ତାରେ ଯାଉଛୁ। ଦେଖନ୍ତୁ କେତେ ଦୂର। ଓହୋ ପାଣି ହେଇଛି, ଚାଲିବା ପାଇଁ ବହୁତ କଷ୍ଟ ହେଉଛି। आज से जो पिला पसिके आसिलेनी हाँ। पटरे ହଁ से पूरा कादो रास्ता आसीबे, କାଦୁଅ ରାସ୍ତାରେ। पूरा कादो रास्ता ଓହୋ ହେଲା। ସେପଟେ ଯୋଉ ଗଳିରେ ପଶି ଗଲେ ତମ କଥା ସେପଟେ ଯିବାକୁ ହଁ ସେ ରାସ୍ତାଟା ପୁରା କାଦୁଅ। ପୁରା କାଦୁଅ। ସେ ସେପଟେ ଆସି ବାହାରି ଆଗ ବାପା ଚାଲି ଚାଲି ଯାଉଛି। ହଁ ମାଙ୍କର ଆଉ କେତେ ବାଟ ଅଛି? ହଉ କେତେ ବାଟ ଆଉ କେତେ ବାଟ ରହିଲା? ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖେଇବି। पूरा स्लिप है ये, स्लिप। हाँ मुँह भी नुह देवींकर पीठस्थान। पूरा पहाड़ ऊपर, कपिलेश्वर पूरा पहाड़ ऊपर अच्छे आम जाऊँ। प्रभु सीता एंतुड़ीशाल जा हो, सीता एंतुड़ीशाल पहुँचला। सीता एंतुड़ीशाल चलना देवशाला को जीवा। देवशाला को पहुंचे गलनी। प्रभु अच्छा देवसा ये शनि देवता अच्छा एपटे हनुमान विराजा कर कौटे देवसा अच्छा। अरे अंटो कौटी एगुरा देवसेवा। ठाकुर आउ कहीं जहाँ देवसेवा आसिल ऊपर वर्षा पड़ जाए। वर्षा पकड़लानी रे पता नहीं है पूरा कोहड़ी बेंट हो छता फुटेलानी तो खसिब आ वर्षा तो पकाऊ कचाड़े हो सब पड़िया है चप्पल আমি তাহলে দেব সভা দেব নথলে সভা হয়েছিল खाली सब করে পড়ে আইলো खाली इंद्र देवता बस ইন্দ্র রাজি গলা
ରାଗିଗଲା ଗାଡ଼ି ଛାଡ଼ି ରାଗିଗଲି ତାହେଲେ ବର୍ଷା ପକଉଛି ତମେ ଜାଣିନ ଓହୋ ସେ ଏବେ ଓହ୍ଲଉଛୁ କି କଷ୍ଟ ଭାଇ ସ୍ୱର୍ଗରେ ଚାଲୁଛି ଆସ୍ତେ ଆସ୍ତେ ଦେଖ ବର୍ଷା ହେଉଛି ଫସିଯିବୁ ଆସ୍ତେ ଆସ୍ତେ ଚାଲ ଓହ୍ଲେଇବା ତ କେତେ ସମୟ ଲାଗିବ ବାପାରେ ବର୍ଷା ଏପଟେ ପକଉଛି ଓହ୍ଲଉଛୁ ଦେଖିଆ ଓହ୍ଲେଇ ସାରୁ କ'ଣ ହେଉଛି ବାପା ଏବେ ହଁ ସତରେ ସେ ଖସିଯିବୁ ଆସ୍ତେ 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 ଆସୁନୁ ତ ପଡ଼ୁଛୁ ବର୍ଷା ତ ହେଉଛି ଦେବଗଣ ଗାଳି ଦେଲୁ ଲାଷ୍ଟକୁ ବର୍ଷା କୁହୁଡ଼ି ସହିତ ବର୍ଷା ପକଉଛି ଇନ୍ଦ୍ରଧନୁ ଶୀତ ଦିନ ଗୋଟେ ଭଲ ଲାଗେ ଓହୋ ହେଲେ ତ ଗଲରେ ଟ୍ରାକିଂ କରିଥାନ୍ତି ଟ୍ରାକିଂ କ'ଣ ପୁରା ଆସ କାଲି ବେଳକୁ ବେଷ୍ଟ ଗୁଡ଼ା ନେଇକି ବେଣ୍ଟ ନେବେ ବାଉଁଶ ନେଇ ଆସିବେ ତାପରେ ଖସି ପଡ଼ିବୁ ଦେଖିକି ପାହାଚ କୋଉଠି ଆସିବେ ପାହାଚ ଆସିଗଲାଣି ବୋଧେ ଆଉ ଏ ଅଳ୍ପ ବାଟ ଏବେ ଆମେ ପାହାଚରୁ ଓହ୍ଲେଇକି ସାରିକି ଘରକୁ ଯାଉଛୁ ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ